ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ବଜାରରେ ଥିବା ପରିବା ହାଟରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ଏହି ପରିବା ହାଟ ଉପରେ ନିର୍ଭର କରି ଲୋକମାନେ ନିଜର ଜୀବିକା ଚଳାଉଥିବା ବେଳେ ପେଟ ପୋଷୁଥିବା ବେଳେ ଏବେ ଏହି ବଜାରରେ ଆଣ୍ଠୁଏ ପାଣି ଜମା ରହିଛି। ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହାଟରେ 30-40 ବର୍ଷ ଧରି ଲୋକମାନେ ଦୋକାନ କରି ପେଟ ପୋଷୁଛନ୍ତି। ଏହି ହାଟ ପଟି ଦେଇ ମତ ପଞ୍ଚାୟତରେ ଏକ ଡ୍ରେନ୍ ନିର୍ମାଣ କରି ହାଟର ବର୍ଷା ପାଣିକୁ ନିଷ୍କାସନ କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, କିଛି ଲୋକ ଏହି ଡ୍ରେନ୍ ଉପରେ ଘର ନିର୍ମାଣ କରି ପାଣି ବାଟକୁ ଅବରୋଧ କରିଥିବାର ଦେଖିବାକୁ ମିଳୁଛି। ବଜାର କମିଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଲୋକମାନେ ମଧ୍ୟ ଯାଞ୍ଚ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ଦୋକାନୀଙ୍କ ଦୋକାନ ଭିତରେ ପାଣି ପଶି ବହୁ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଉଛି। ତେବେ ଦୋକାନୀମାନେ ଏନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପାଖରେ ଗୁହାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କଥା ଅଭିଯୋଗ କରିଛନ୍ତି। ଆଜି ଦିନ 12 ବେଳେ କେନ୍ଦ୍ରମନ୍ତ୍ରୀ ଧାମରାର ବିଭିନ୍ନ ସ୍ଥାନରେ ବୁଲି ବାତ୍ୟା ୟାସର କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ଧାମରାର ଓରାମାଳ, ପାଇକ ସାହି, ଦୋସିଙ୍ଗା ଆଦି ବିଭିନ୍ନ ସ୍ଥାନ ବୁଲି ବାତ୍ୟା ବିପନ୍ନମାନଙ୍କ ସହିତ କଥା ହୋଇଥିଲେ। ଲୋକମାନେ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ନିଜେ ଆଣିଥିବା ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ଲୋକମାନଙ୍କୁ ବାଣ୍ଟିଥିବାର ନଜର ଆସିଥିଲା। ଦିନ ତଳେ ଏକ ପ୍ରକାର 6 ଦିନ କହିଲେ ବି ହେବ, 25 ତାରିଖରୁ ଏ ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବର୍ଷା ପବନ ଆରମ୍ଭ ହୋଇଯାଇଥିଲା 26 ତାରିଖରେ ଏଇ ଅଞ୍ଚଳରେ ଯେଉଁ ବାତ୍ୟାର ମଧ୍ୟ ଅଞ୍ଚଳ ଥିଲା, ଆଇ ଅଫ୍ ଦ ଷ୍ଟର୍ମ, ଏ ଅଞ୍ଚଳକୁ ଆସିଥିଲା। 2 ଦିନ ତଳେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏ ଅଞ୍ଚଳରେ ଆକାଶ ମାର୍ଗରୁ ଆମେ ଦେଖିକି ଯାଇଥିଲୁ। ଆଜି ମୁଁ ଆଉ ଥରେ ଗାଁରେ ବୁଲିବା ପାଇଁ ଧାମରା ପୋର୍ଟ ଯେଉଁ ପଞ୍ଚାୟତରେ ହେଇଛି, ଦୋସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ପଡ଼ାକୁ ଆମେ ବୁଲିକି ଦେଖିଲୁ। ଲୋକମାନେ ପାଣି ଘେରରେ ଅଛନ୍ତି, ଲୋକଙ୍କର ଅଭାବ ଅସୁବିଧାକୁ ବି ଆମେ ହୃଦୟଙ୍ଗମ କରୁଛୁ। ଲୋକ କଷ୍ଟରେ ଅଛନ୍ତି, ଲୋକମାନେ ମତାମତ ଦେଲେ ସମୁଦ୍ର କୂଳରେ ଯେଉଁ କିଛି ଜାଗାରେ ଆଡ଼ି ବନ୍ଧ ହେଇଛି, ଏ ପାଖରେ 2-3 ଆଉ କଲଭର୍ଟ ହେଲେ, କିଛି କଲଭର୍ଟ ହେଇଛି, ଆଉ କଲଭର୍ଟ ହେଲେ ପାଣି ଶୀଘ୍ରାତି ଶୀଘ୍ର ନିଷ୍କାସନ ହେବ। ସ୍ଥାୟୀ ରୂପେ ଅଞ୍ଚଳରେ ଜଳ ବୁଡ଼ି ହେବ ନାହିଁ। ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଓ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ ଇତ୍ୟାଦିର ରିଲିଫ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଏହି ଲୋକଙ୍କଠୁ ପ୍ରତ୍ୟକ୍ଷ ଶୁଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିଥିଲି। ଏ ଅଞ୍ଚଳର ଦୁଃଖ ସାଙ୍ଗରେ, ଏ ଅଞ୍ଚଳର କଷ୍ଟ ସାଙ୍ଗରେ ମୁଁ ନିଜକୁ ବି ସାମିଲ କରୁଛି। ଆଉ ଭାରତ ସରକାର ଖରାପ ଅବସ୍ଥାରେ ଓଡ଼ିଶା ସାଙ୍ଗରେ ଅଛି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।